ଆସ ଆସ ଆସ। ତମେ କୁଆଡ଼େ ଯିବ? କୁଆଡ଼େ ଯିବ ତମେ? ହଁ ମେଡ଼ିକାଲ ଯିବ? ଡକ୍ଟରଙ୍କ ପାଖକୁ ଯିବ? ମାମାକୁ ବାଇ କରିଦିଅ। ମାମାକୁ ବାଇ କରିଦେଇକି ଆସ। ବାଇ କରିଦିଅ ସେ ମାମା। ଜାଣିଛି ମାମା ଯିବ ବୋଲି ମାମା ବି ବାଇ କରିବ। ଠିକ୍ ଅଛି ନା ଚାଲ। ପଡ଼ିଯିବୁ। ଆସ ଆସ। ଇଏଟା ଡକ୍ଟର ଭଲ ପାଖକୁ ଯିବ। କ'ଣ କରିବା ଡକ୍ଟରଙ୍କ ଉପରେ? ତମ ଦେହ ଭଲ ନାହିଁ? ହଁ ତମ ଦେହ ଭଲ ନାହିଁ? ତମ ମନ ସେଇଠି ଅଛି। ହଉ ଗଲାବେଳକୁ କହିବା ତମ ମନ ସେଇଠି ଅଛି ନା? ହଁ କୁଆଡ଼େ? କ'ଣ ଆଣିବ? ହଉ ଆଣ ଆଣ। କ'ଣ ଆଣିବ? କୋଉଟା ଦରକାର? ହଉ ଚାଲ ଚାଲ ଆଣ ଆଣ। ବେଲୁନ୍ ବାଲା କାଇଁ? ବେଲୁନ୍ ବାଲା କେଉଁଟା ଦରକାର? କେଉଁଟା ଦରକାର? ଏଇଟା ଦରକାର। ହଉ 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 ରୁହ ଆସନ୍ତୁ ଆସନ୍ତୁ ଦେବେ ରୁହ। ହେଲା।